ଆଜି ଦେଖିବା ଗାଜରର ଉପକାରିତା। ନମ୍ବର 1, ଗାଜରରେ ପ୍ରଚୁର ପରିମାଣରେ ଆଇରନ୍ ଥିବାରୁ ଏହା ରକ୍ତର ପରିମାଣକୁ ବଢ଼ାଇଥାଏ। ନମ୍ବର 2, ଗାଜରରେ ଭିଟାମିନ୍ ଏ ଥିବାରୁ ଆଖିର ସମସ୍ୟା ଦୂର କରିଥାଏ। ନମ୍ବର 3, ପ୍ରତିଦିନ ଗାଜର ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଦେଇନଥାଏ। ନମ୍ବର 4, ଗାଜର ଶରୀରରେ ଥିବା କୋଲେଷ୍ଟ୍ରଲକୁ ବଢ଼ାଇବାକୁ ଦେଇନଥାଏ। ନମ୍ବର 5, ଗାଜର ହାର୍ଟକୁ ସୁସ୍ଥ ରଖେ ଏବଂ କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ଏବଂ ଗାଜରର ଜୁସ୍ ପିଇଲେ ସ୍କିନ୍ ଗ୍ଲୋ କରିଥାଏ। ଶରୀରରେ ଓଜନ କମାଇବାରେ ଗାଜର ଜୁସ୍ ବହୁତ ଲାଭକାରୀ ହୋଇଥାଏ ଓ ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଦାନ୍ତ ଏବଂ ହାଡ଼ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ଆଉ ମଧ୍ୟ ଶାରୀରିକ ଶକ୍ତି ବୃଦ୍ଧି ପାଇଥାଏ।